Welcome to our channel. ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆମର ଜାତୀୟ ପତାକା ବିଷୟରେ କିଛି ତଥ୍ୟ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତୀୟ ଜାତୀୟ ପତାକା ବୁଣିବା ପାଇଁ କେଉଁ କପଡ଼ାର ବ୍ୟବହାର କରାଯାଇଥାଏ? ଅପସନ୍ ଏରେ ରହିଛି ଜୁଟ, ବିରେ କପା, ସିରେ ପଲିଷ୍ଟର, ଡିରେ ଖଦି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଖଦି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁକ୍ତ ଭାରତ ପାଇଁ ପତାକା କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏରେ ରହିଛି 22 ଜୁଲାଇ 1947, ବିରେ 26 ଜାନୁଆରୀ 1950, ସିରେ 15 ଅଗଷ୍ଟ 1947, ଡିରେ 30 ଜାନୁଆରୀ 1950। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 22 ଜୁଲାଇ 1947। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଅପସନ୍ ଏରେ ରହିଛି ମହାତ୍ମା ଗାନ୍ଧୀ, ବିରେ ଲାଲ ବାହାଦୁର ଶାସ୍ତ୍ରୀ, ସିରେ ଜବାହରଲାଲ ନେହେରୁ, ଡିରେ ପିଙ୍ଗାଲି ଭେଙ୍କୟା। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ପିଙ୍ଗାଲି ଭେଙ୍କୟା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ରହିଅଛି? ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ରହିଅଛି? ଅପସନ୍ ଏରେ ରହିଅଛି ତିନୋଟି, ବିରେ ପାଞ୍ଚଟି, ସିରେ ଚାରୋଟି, ଡିରେ ସାତୋଟି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଚାରିଗୋଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପତାକାରେ କେଉଁ କେଉଁ ରଙ୍ଗ ରହିଅଛି? ଅପସନ୍ ଏରେ ରହିଛି ସାଫ୍ରନ୍, ଧଳା, ସବୁଜ, ବିରେ ସବୁଜ, ଧଳା, ଲାଲ, ସିରେ ସବୁଜ, କଳା, ଲାଲ, ଡିରେ ସାଫ୍ରନ୍, କଳା, ଲାଲ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ସାଫ୍ରନ୍, ଧଳା, ସବୁଜ। ଚାଲନ୍ତୁ ଜାଣିବା ସେହି ତିନି ଗୋଟି ରଙ୍ଗ ବିଷୟରେ। ଭାରତୀୟ ଜାତୀୟ ପତାକାର ଏହି ତିନି ଗୋଟି ରଙ୍ଗ ତିନି ଗୋଟି ଅର୍ଥକୁ ପ୍ରତିନିଧିତ୍ୱ କରିଥାଏ। ସାଫ୍ରନ୍, ଏହାର ଅର୍ଥ ହେଉଛି କରେଜ୍ ଆଣ୍ଡ ସାକ୍ରିଫାଇସ୍। ଧଳା, ଏହାର ଅର୍ଥ ହେଉଛି ଟ୍ରୁଥ୍, ପିସ୍ ଆଣ୍ଡ ପ୍ୟୁରିଟି। ସବୁଜ, ଏହାର ଅର୍ଥ ହେଉଛି ଫେଥ୍ ଆଣ୍ଡ ଚିଭାଲରି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ ପତାକାର ଅଶୋକ ଚକ୍ରରେ କେତୋଟି ଅକ୍ଷ ରହିଅଛି? ଅପସନ୍ ଏରେ ରହିଛି 12ଟି, ବିରେ 17ଟି, ସିରେ 24ଟି, ଡିରେ 36ଟି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 24ଟି ଅକ୍ଷ ରହିଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସର୍ବୋଚ୍ଚ ପର୍ବତ ଶିଖର ଏଭରେଷ୍ଟ ପର୍ବତ ଉପରେ କେବେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ଏରେ ରହିଛି 24 ଜାନୁଆରୀ 1950, ବିରେ 15 ଅଗଷ୍ଟ 1947, ସିରେ 19 ମେ 1953, ଡିରେ 17 ଜୁନ୍ 1953। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 19 ମେ 1953। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟର ପ୍ରତୀକ ଉପରେ ସତ୍ୟମେବ ଜୟତେ ଶବ୍ଦର ଅର୍ଥ କ'ଣ? ରାଜ୍ୟର ପ୍ରତୀକ ଉପରେ ସତ୍ୟମେବ ଜୟତେର ଅର୍ଥ କ'ଣ? ଅପସନ୍ ଏରେ ରହିଛି ସତ୍ୟ ବଞ୍ଚିବ, ବିରେ କେବଳ ସତ୍ୟ ଜିତିଥାଏ, ସିରେ ସତ୍ୟ ଜିତିବ, ଡିରେ ସତ୍ୟ ବଞ୍ଚିବ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ସତ୍ୟ ଜିତିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଜନଗଣ ମନ ଗୀତକୁ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଥିଲା? କେଉଁ ବର୍ଷ ଜନଗଣ ମନ ଗୀତକୁ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଥିଲା? ଅପସନ୍ ଏରେ ରହିଛି 1947, ବିରେ 1948, ସିରେ 1950, ଡିରେ 1951। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1950 ମସିହା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନଗଣ ମନ ପ୍ରଥମେ କେବେ ଗାନ କରାଯାଇଥିଲା? ଜନଗଣ ମନ ପ୍ରଥମେ କେବେ ଗାନ କରାଯାଇଥିଲା? ଅପସନ୍ ଏରେ ରହିଛି 1911, ବିରେ 1947, ସିରେ 1950, ଡିରେ 1951। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 1911 ମସିହାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ ପତାକାର ଉତ୍ତୋଳନ ସମୟରେ ଉପରେ କେଉଁ ରଙ୍ଗ ରହିଥାଏ? ଭାରତୀୟ ଜାତୀୟ ପତାକାର ଉତ୍ତୋଳନ ସମୟରେ ସବୁଠାରୁ ଉପରେ କେଉଁ ରଙ୍ଗ ରହିଥାଏ? ଅପସନ୍ ଏରେ ରହିଛି ସବୁଜ, ବିରେ ସାଫ୍ରନ୍, ସିରେ ଲାଲ, ଡିରେ ଧଳା। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସାଫ୍ରନ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପତାକାରେ ଅରଟ ଜାଗାରେ ଅଶୋକ ଚକ୍ରକୁ କେବେ ବଦଳାଇ ଦିଆଯାଇଥିଲା? ଭାରତର ଜାତୀୟ ପତାକାରେ ଅରଟ ଜାଗାରେ ଅଶୋକ ଚକ୍ରକୁ କେବେ ବଦଳାଇ ଦିଆଯାଇଥିଲା? ଅପସନ୍ ଏରେ ରହିଛି 1911, ବିରେ 1937, ସିରେ 1947, ଡିରେ 1950। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1947। ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କମେଣ୍ଟ ବକ୍ସ ମାଧ୍ୟମରେ ଏହାର ଉତ୍ତର ନିଶ୍ଚୟ ଲେଖିକି ଜଣାଇବେ। ଜାତୀୟ ପତାକାର ଉତ୍ତୋଳନ ସମୟରେ ଆମକୁ କେଉଁ ମୁଦ୍ରାରେ ଠିଆ ହୋଇ ରହିବା ଦରକାର? ଜାତୀୟ ପତାକାର ଉତ୍ତୋଳନ ସମୟରେ ଆମକୁ କେଉଁ ମୁଦ୍ରାରେ ଠିଆ ହୋଇ ରହିବା ଦରକାର? ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।